যদি ମୁଁ ଆମିଷ ଖାଇବି ତାହେଲେ ମଟନଟି ନ ଖାଇବି କାହିଁକି? ତମେ ପରମ୍ପରାବାଦୀ ନା ହେତୁବାଦୀ? ବାବୁ ସେ ସୁବିଧାବାଦୀ। କିନ୍ତୁ ପ୍ରଭୁ ବିନା ପିଆଜ ରସୁଣରେ ନା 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 ବିନା ପିଆଜ ରସୁଣରେ ଦେବେ ନାହିଁ। ଯଦି ଆମେ ମଟନ ଭକ୍ଷଣ କଲୁ ପିଆଜ ରସୁଣ ନ ଖାଇବୁ କାହିଁକି? ଚମତ୍କାର ଜ୍ଞାନ। ଆଚ୍ଛା ପ୍ରଭୁ ଅଛି ଏଇଟା ମଦୁଆଟା ଦେଖନ୍ତୁ ଦେଖନ୍ତୁ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଆମେ ସେ କଥା କହୁନୁ। ମଟନଟା ଟିକେ ଗରିଷ୍ଠ ଖାଦ୍ୟ ତ ଏ ଯୋଉ ଥଣ୍ଡା ଜାତୀୟ ଜିରା ମିଶ୍ରିତ ପାଣି ଆପଣଙ୍କ ପାଖରେ ଥିଲେ ଖାଦ୍ୟ ଗ୍ରହଣ ପରେ ମୁଁ ସେଥିରୁ ଟିକେ ପାନୀୟ କରିବି, କାରଣ ପାକସ୍ଥଳୀର ଯୋଉ ହଜମ ପ୍ରକ୍ରିୟାଟାକୁ ସେ ଟିକେ ତ୍ୱରାନ୍ୱିତ କରିବ। ଜଲଜିରା ମାଂସ। ଆଚ୍ଛା ଆମର ଆସ୍ଥାନଟା କୋଉଠି? ନାଇଁ ତମେ ଭଲ ବୁଝଉଛ, ଭଲ ବୁଝଉଛ, ଯାହା ବୁଝଉଛ ଆମେ ସେୟା ବୁଝଉଛୁ ଆଉ କଣ। ଏମିତି ବୁଝେଇଲାଣି ତମେ ଲାଷ୍ଟକୁ ଆମେ ବିନା ପିଆଜ ରସୁଣକୁ ଆମେ ମଟନ। हेलो गाइस मुझे चंदन नर्मण ओडिशा क्रिएटर 1 2 3 एमती मजा शॉर्ट्स वीडियो पे आम चैनल को सब्सक्राइब और बेल प्रेस कर दे कहीं जिते नुआ वीडियो छाड़ी आपण फास्ट नोटिफिकेशन जीव।